कृष्ण भाई हाय केमती अछंती वेलकम टू माय लाइव कृष्ण भाई मु बहुत भला अच्छी आपरे केमती अछंती कृष्ण भाई कौन खाइछंती ଆଉ କିଏ ଅଛନ୍ତି ଦୟାକରି ମେସେଜ କରନ୍ତୁ कृष्ण भाई कुआडे गले मेसेज करନ୍ତୁ ଆଉ କିଏ ଅଛନ୍ତି ଦୟାକରି ମେସେଜ କରନ୍ତୁ ଅମିତା ଆଣ୍ଟି କୁଆଡେ ଗଲେ ମେସେଜ କରନ୍ତୁ ବୁଝୁ ମୁଁ ଧରିବି ଆଉ କିଏ ଅଛନ୍ତି ଦୟାକରି ମେସେଜ କରନ୍ତୁ ମୁଁ କେତେ ଜଲ୍ଦି ଉପସ୍ଥିତ ଆଜି ଆସିଛି ଦୟାକରି ମେସେଜ କରନ୍ତୁ माटी जाए फाटी ମୋ ଦଦି ବାହୁନୁଛି ମଥା ପିଟି ପିଟି ଚାରି ଗୋଟି ମେଘଙ୍କର ବିକର ଲଢି ଲାଗେ ମହା ପଳୟ କି ଆସୁଛି ବାଡ଼ି କୁନ ଦେଖିଲେ ଅତି ଜୀବନ ଭେନି ନେତ୍ର ସିଏ ମୋ ଜଗନ୍ନାଥ ତା ବିନୁ ଶ୍ରୀନ ସାରା ଜଗତ ସିଏ ମୋ ଜଗନ୍ନାଥ ତା ବିନୁ ଶ୍ରୀନ ସାରା ଜଗତ ତା ବିନୁ ଶ୍ରୀନ ସାରା ଜଗତ ତା ବିନୁ ଶ୍ରୀ ଆଉ କିଏ ଅଛନ୍ତି ଦୟାକରି ମେସେଜ କରନ୍ତୁ ଚାରିକୋଟି ମେଘଙ୍କର ଚାରି ଧାମ ଭିତରେ ଗୋଟିଏ ନାମ ସେ ମୋ କାଳି ଶ୍ରୀକ୍ଷେତ୍ର ଧାମ ଶହେ ନାମ ଭିତରେ ଗୋଟିଏ ନାମ ସେ ମୋ କାଳିଆର କାଳି ଅମୃତ ଧାମ ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ ସବୁ ଦୁଃଖ ହୋଇଯାଏ ମନ୍ଦିର ଦୁଃଖ ସବୁ ଦୁଃଖ ହୋଇ କାଳିଆର ଶ୍ରୀକ୍ଷେତ୍ର ନାମ ଆଉ କିଏ ଅଛନ୍ତି ଦୟାକରି ମେସେଜ କରନ୍ତୁ